ଜୟ ଜଗନ୍ନାଥ। ଆଜି ଭିଡ଼ିଓଟା ହେଉଛି ବାର୍ଥ ସାର୍ଟିଫିକେଟ୍ ରିଲେଟେଡ୍ ଭିଡ଼ିଓ। ଆପଣଙ୍କ ବାର୍ଥ ସାର୍ଟିଫିକେଟ୍ କେମିତି ପାଇବେ? ଯଦି ଆପଣଙ୍କର ଏଜ୍ ଆପଣଙ୍କର 20+ କିମ୍ବା ଆପଣ ପୂର୍ବରୁ ବାର୍ଥ ସାର୍ଟିଫିକେଟ୍ ନାହିଁ, ଯେଉଁମାନଙ୍କର ଟିକେ ଅଧିକା ଏଜ୍ ଥାଏ, ସେମାନଙ୍କର ବାର୍ଥ ସାର୍ଟିଫିକେଟ୍ ଥିଲାନି, କାହିଁକିନା ସେତେବେଳେ ବାର୍ଥ ସାର୍ଟିଫିକେଟ୍ କୌଣସି ବ୍ୟବସ୍ଥା ଥିଲାନି। ଯେଉଁମାନଙ୍କର ହାତ ଲେଖା ଅଛି, ସେମାନେ ତ ଡିଜିଟାଲ କରିଦେଉଛନ୍ତି। ଯେଉଁମାନେ ଏବେ ଜନ୍ମ ହେଉଛନ୍ତି, ସେମାନେ ତ ଡିଜିଟାଲ ସାର୍ଟିଫିକେଟ୍ ପାଉଛନ୍ତି। କିନ୍ତୁ ଯେଉଁମାନଙ୍କର ଷ୍ଟାର୍ଟିଂରୁ ବାର୍ଥ ସାର୍ଟିଫିକେଟ୍ ନାହିଁ, ଯେମିତି ପାଖାପାଖି ଆପଣ ମାନି ନିଅନ୍ତୁ 20+ ଯେଉଁମାନେ ରହିଲେ, ସେମାନଙ୍କର ବାର୍ଥ ସାର୍ଟିଫିକେଟ୍ ନାହିଁ, ତ ସେମାନେ ବାର୍ଥ ସାର୍ଟିଫିକେଟ୍ କେମିତି ପାଇବେ? ତାର ଟିକେ ଲଙ୍ଗ ପ୍ରୋସେସ୍ ଅଛି। ଇଜିଲି ସେଇଟା ଅନଲାଇନ୍ ଆପ୍ଲାଏ ହୁଏନି। ତାର କିଛି ପ୍ରୋସେସ୍ ଅଛି, ଯେଉଁଟା ଆପଣ ପ୍ରୋସେସ୍କୁ ଫଲୋ କରିକି ବାର୍ଥ ସାର୍ଟିଫିକେଟ୍ ପାଇପାରିବେ। ତ ଆପଣ ଯଦି ଚାହୁଁଛନ୍ତି ବାର୍ଥ ସାର୍ଟିଫିକେଟ୍ ପାଇବା ପାଇଁ, ତେବେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର କ'ଣ ପାଇଁ କରିବା ପାଇଁ ପଡ଼ିବ, କେଉଁଠି ଯିବା ପାଇଁ ପଡ଼ିବ, କେମିତି କ'ଣ ପ୍ରୋସେସ୍ ଅଛି, ସେଇଟା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କ୍ଲିଅରଲି ଜଣାଇ ଦେଉଛି। ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଷ୍ଟେପ୍ ହେଉଛି କ'ଣ? ଆପଣଙ୍କର ତ ବାର୍ଥ ସାର୍ଟିଫିକେଟ୍ ମେଡ଼ିକାଲରେ କିଛି ରେକର୍ଡ଼ ନାହିଁ। ପ୍ରଥମେ ଆପଣଙ୍କୁ ମେଡ଼ିକାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ କେମିତି ହେବ? ତା ପାଇଁ ଆପଣଙ୍କର ଡକୁମେଣ୍ଟ କ'ଣ ଲାଗିବ? ପ୍ରଥମେ ଆପଣ ଆପଣଙ୍କ ସରପଞ୍ଚ ଲେଖା ଗୋଟେ ଆଣିବେ। ଆପଣଙ୍କ ଯେଉଁଟା ଡେଟ୍ ଅଫ୍ ବାର୍ଥ ଲେଖା ହେଇଥିବ, ସେ ସରପଞ୍ଚ ଲେଖା, ଆପଣଙ୍କ ବାପାଙ୍କ ଆଧାର କାର୍ଡ଼, ମାଆଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଡେଟ୍ ଅଫ୍ ବାର୍ଥଟା ପଡ଼ିଛି, ଯେମିତି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ହଉ କିମ୍ବା ଆଧାର କାର୍ଡ଼ ହଉ, ଆପଣ ସେଟାକୁ ନେଇକି ଯିବେ। ଆପଣଙ୍କ ଯେଉଁ ଲୋକାଲ ତହସିଲ ଅଛି, ସେ ତହସିଲକୁ ନେଇକି ଯିବେ। ନେଲା ପରେ ସେଠି ଗୋଟେ ଆପଣ ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ କରିବେ, ଯେଉଁଟାରେ ଆପଣଙ୍କର ବାର୍ଥର ଡେଟ୍ଟା ମେନସନ୍ ଥିବ। ଆପଣ ଏଫିଡେଭିଟ୍ କଲା ପରେ ସେ ଏଫିଡେଭିଟ୍ ଆଉ ଗୋଟେ ଆପଣଙ୍କର 70 ଟଙ୍କା ଚାଲାଣ ଅନଲାଇନରେ କାଟିବେ। ଆଉ ଆପଣଙ୍କ ବାପାଙ୍କ ଆଧାର, ମାଆଙ୍କ ଆଧାର ଆଉ ଆପଣଙ୍କ ଯେଉଁ ସରପଞ୍ଚ ଲେଖା ଅଛି ତାର ଜେରକ୍ସ, ଆପଣଙ୍କର ଯେଉଁ ବାର୍ଥ ସାର୍ଟିଫିକେଟ୍ ପାଇଁ ଆବେଦନ ଫର୍ମ ଯେଉଁଟା, ସେ ଫର୍ମଟା ଆପଣ ଭରିବେ ମେଡ଼ିକାଲରେ। ତାର ଗୋଟେ ଯେଉଁ ସେଟ୍ଟା ଆପଣ ବନେଇବେ ପୁରା, ଯେଉଁ ଏଫିଡେଭିଟ୍, ଆଧାର କାର୍ଡ଼, ଯେଉଁ 70 ଟଙ୍କା ଚାଲାଣ, ତାକୁ ଆପଣ ଗୋଟେ କପି ଜେରକ୍ସ କରି ରଖିଥିବେ। ତାପରେ ଆପଣ ସେଇଟାରୁ ଗୋଟେ କପି ନେଇକି ଆପଣଙ୍କ ଯେଉଁ ଲୋକାଲ ମେଡ଼ିକାଲ ଯେଉଁଠି ଥିବ, ସେ ସିଏଚ୍ଏସ୍ସି ଯେଉଁଠି ଅଛି, ସେଇଠି ଆପଣ ଯାଇକି ଆପଣଙ୍କର ରେଜିଷ୍ଟ୍ରେସନ ଅଫିସରେ ଡକୁମେଣ୍ଟ ସବୁ ଡିପୋଜିଟ୍ କରିବେ। ସେମାନେ କ'ଣ କରିବେ? ସେମାନଙ୍କର ଗୋଟେ ୱାର୍କ ପିରିୟଡ଼ ଭିତରେ, ତାଙ୍କର 3 ଦିନ ହଉ, 4 ଦିନ ହଉ କିମ୍ବା 10 ଦିନ ହଉ, ଯାହା ୱାର୍କ ପିରିୟଡ଼ ଅଛି, ସେ ୱାର୍କ ପିରିୟଡ଼ ଭିତରେ ଆପଣଙ୍କ ମୋବାଇଲକୁ ଗୋଟେ ମେସେଜ ଆସିବ। ଏନ୍ଏସି, ନନ୍ ଏବିଲିଟି ସାର୍ଟିଫିକେଟ୍ ଆପଣଙ୍କର ଆପ୍ରୁଭ୍ ବୋଲି ଗୋଟେ ମେସେଜ ଆସିବ। ସେ ମେସେଜ ଆସିଲା ପରେ ଆପଣ ସେ ଯେଉଁ ନନ୍ ଏବିଲିଟି ସାର୍ଟିଫିକେଟ୍ଟାକୁ ଖୋଲିବେ। ନନ୍ ଏବିଲିଟି ସାର୍ଟିଫିକେଟ୍ ଖୋଲିଲା ପରେ କ'ଣ କରିବେ? ଆପଣ ଯେଉଁ ଡକୁମେଣ୍ଟ ସବୁ ଗୋଟେ କପି ଜେରକ୍ସ କରି ରଖିଥିଲେ, ତା ସାଙ୍ଗରେ ନନ୍ ଏବିଲିଟିର ଗୋଟେ ଜେରକ୍ସ କପି କରିବେ। ତାକୁ ନେଇକି ଆପଣ ଯେଉଁ ଆପଣଙ୍କର ଲୋକାଲ ଆର୍ I ଯିଏ ଅଛନ୍ତି, ଆର୍ I office ଯେଉଁଠି ଅଛି, ସେ ଆର୍ I ଅଫିସକୁ ଯିବେ। ଆର୍ I ଅଫିସରେ ଆପଣ ସେ ଡକୁମେଣ୍ଟ ସବୁ ଡିପୋଜିଟ୍ କରିବେ। ସେମାନେ ଗୋଟେ ଫିଲ୍ଡ ଇନକ୍ୱାରି ରିପୋର୍ଟ ଗୋଟେ ବନେଇବେ ଆଉ ଗୋଟେ ଆର୍ I report ଗୋଟେ ଦେବ। ସେଇ ରିପୋର୍ଟଟା ନେଇକି ଆସିକି ଆପଣ ଯେଉଁ ମାଜିଷ୍ଟ୍ରେଟ୍, ଆପଣ ଯେଉଁ ତହସିଲ ଅଫିସ ଅଛି, ସେଇଠି ଆପଣ ତହସିଲ ଅଫିସରେ ଯେଉଁଠି ଆପଣ ମାଜିଷ୍ଟ୍ରେଟ୍ ଏଫିଡେଭିଟ୍ କରିଥିଲେ ଯେଉଁ ଟେବୁଲରେ, ତାଙ୍କୁ ନେଇକି ଆପଣ ସେଇ ଯେଉଁ ଆପଣ ଆର୍ I ଯେଉଁ ରିପୋର୍ଟଟା ଦେବ, ସେଇ ରିପୋର୍ଟଟା ଆପଣ ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କର ୱାର୍କ ପିରିୟଡ଼ ଭିତରେ ଆପଣ ଗୋଟେ ମାଜିଷ୍ଟ୍ରେଟ୍ ଅର୍ଡ଼ର ଗୋଟେ ଆପଣଙ୍କର ଆସିବ। ସେଇ ମାଜିଷ୍ଟ୍ରେଟ୍ ଅର୍ଡ଼ର ଆସିଲା ପରେ, ସେ ମାଜିଷ୍ଟ୍ରେଟ୍ ଅର୍ଡ଼ର, ତାପରେ ପୁଣି ଗୋଟେ 100 ଟଙ୍କାର ଚାଲାଣ କଟିବେ। ବାର୍ଥ ସାର୍ଟିଫିକେଟ୍ ପାଇଁ ଗୋଟେ 100 ଟଙ୍କାର ଟ୍ରେଜେରୀ ଚାଲାଣ ଗୋଟେ କାଟିବେ। କାଟିଲା ପରେ ସେ non ability certificate, magistrate order, ଆପଣଙ୍କର ଯାହା ଏଫିଡେଭିଟ୍ ଯେଉଁ କପି ଗୋଟେ ଜେରକ୍ସ ରଖିଥିବେ, ତାକୁ ନେଇକି ଆପଣ ଆପଣ ଯେଉଁ ମେଡ଼ିକାଲ ଅଛି, ସେଇ ମେଡ଼ିକାଲରେ ଡିପୋଜିଟ୍ କରିବେ। ଆଉ ଥରେ ଡିପୋଜିଟ୍ କଲା ପରେ ଆପଣଙ୍କର ୱାର୍କ ପିରିୟଡ଼ ଭିତରେ ଆପଣଙ୍କ ଯେଉଁ ମୋବାଇଲకి ଗୋଟେ ମେସେଜ ଆସିବ, ଆପଣଙ୍କର ବାର୍ଥ ରେଜିଷ୍ଟ୍ରେସନ ରିକ୍ୱେଷ୍ଟ ରେଜିଷ୍ଟ୍ରେସନ ସକ୍ସେସଫୁଲି, ଏମିତି ଗୋଟେ ମେସେଜ ଆସିବ। ମେସେଜ ଆସିଲା ପରେ ରେଜିଷ୍ଟ୍ରେସନ ନମ୍ବର ବି ଆପଣଙ୍କର ପଳେଇ ଆସିବ। ଆସିଲା ପରେ ଆପଣ କ'ଣ କରିବେ? ସିମ୍ପଲ୍ ଜନସେବା କେନ୍ଦ୍ରକୁ ଯିବେ କିମ୍ବା ଆପଣ ଚାହିଁଲେ ଘରେ ବସିକି ମଧ୍ୟ ଆପ୍ଲାଏ କରିପାରିବେ। ସେ ଯେଉଁ ବାର୍ଥ ଡିପାର୍ଟମେଣ୍ଟକୁ ଯାଇକି ସବୁଠୁ ବେଟର୍ ହେବ, ଆପଣ ଜନସେବା କେନ୍ଦ୍ରକୁ ଯିବେ। ଗଲା ପରେ ସେଠି ଆପଣ ଯେଉଁ ରେଜିଷ୍ଟ୍ରେସନ ନମ୍ବର ଅଛି, ସେ ନମ୍ବରଟା ଆପଣ ସେଠି ତାକୁ ଦେଖେଇବେ। ତାପରେ ସେମାନେ ତାର ଆପ୍ଲାଏ ପ୍ରୋସେସ୍ କରିବେ। ଆପ୍ଲାଏ କରିବେ, ପୁଣି 70 ଟଙ୍କା ଗୋଟେ ଚାଲାଣ ପଡ଼ିବ। ବା ସେଠି 100 ଟଙ୍କା ଡିପୋଜିଟ୍ କରିଥିବେ, ତାପରେ ବି ଅନଲାଇନ୍ ଆପ୍ଲାଏ କରିବା ଗୋଟେ 70 ଟଙ୍କା ଚାଲାଣ ପଡ଼ିବ, ଯେଉଁଟା ଅନଲାଇନ୍ ପେଡ଼୍ ହେବ। ଯିଏ ଆପଣଙ୍କର ଆପ୍ଲାଏ କରିବ, ସେମାନେ ସେଟାକୁ ପେଡ଼୍ କରିବେ। ଆପଣ ଆପଣଙ୍କ ଚାର୍ଜଟା ତାଙ୍କୁ ଦେଇଦେବେ। ତାପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଯେତେବେଳେ ଆପ୍ରୁଭ୍ ହେଇଯିବ, ଆପଣଙ୍କ ମୋବାଇଲକୁ ମଧ୍ୟ ମେସେଜ୍ ଯିବ। ତାପରେ ଆପଣ ସିମ୍ପଲ୍ ଯେଉଁ ଆପ୍ଲିକେସନ୍ କପି ଥିବ ଆପଣଙ୍କର, ସେଇ ରେଜିଷ୍ଟ୍ରେସନ ନମ୍ବର, ଆପ୍ଲିକେସନ୍ ନମ୍ବର, ତାକୁ ୟୁଜ୍ କରିକି ଆପଣଙ୍କର ଯେଉଁ ବାର୍ଥ ସାର୍ଟିଫିକେଟ୍ ଆପଣ ଅନଲାଇନରେ ଡାଉନଲୋଡ଼ କରିପାରିବେ। ଆଉ ଆପଣଙ୍କ ଯେଉଁ କାମ ପାଇଁ ଆପଣ ସାର୍ଟିଫିକେଟ୍ ଖୋଲିଥିବେ, ସେ କାମରେ ଆପଣ ଲଗେଇ ପାରିବେ। ଏମିତି ଗୋଟେ ସିମ୍ପଲ୍ ପ୍ରୋସେସ୍, ବେଶୀ ହାର୍ଡ଼ ପ୍ରୋସେସ୍ ନୁହଁ। ବହୁତ ଜଣ ଜାଣିପାରନ୍ତିନି ଏଇ ପ୍ରୋସେସ୍ରେ, ଟିକେ ଜାଣିଲା ପରେ ପଛେଇ ଯାଆନ୍ତି ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ। କିନ୍ତୁ ସିମ୍ପଲ୍ ପ୍ରୋସେସ୍, ଆପଣ ନିଜେ ଯାଇକି ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଏବେ ମୁଁ ଯାହା କହିଲି, ସେଇଠି ଯାଇକି ଆପଣ ଆରାମସେ ଆପଣ ତାର ପ୍ରୋସେସ୍ ଫଲୋ କରିକି ସାର୍ଟିଫିକେଟ୍ ପାଇପାରିବେ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତେବେ ଆମ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ଶୋ ହେଉଛି, ସେ ନମ୍ବରରେ ମେସେଜ୍ କରନ୍ତୁ। ଆମେ ମଧ୍ୟ ଆପଣଙ୍କୁ ଗାଇଡ଼ କରିଦେବୁ କେମିତି କ'ଣ କରିବେ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଛି ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ କିଛି ଲାଗିଥାଏ, କାହାକୁ ହେଲ୍ପଫୁଲ୍ ହେଇପାରିବ, ଯେଉଁମାନେ ଚାହୁଁଛନ୍ତି ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ, ସେମାନଙ୍କୁ ସେୟାର କରିଦିଅନ୍ତୁ। ସବୁବେଳେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବା ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଧନ୍ୟବାଦ।